ବର୍ତ୍ତମାନ ପିଠା ହେବ। ନଡ଼ିଆ କୋରା ଚାଲିଛି, ଏଣ୍ଡୁରି ପିଠାର ପ୍ରସ୍ତୁତି ଚାଲିଛି। ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ଆମ ପ୍ରଥମାଷ୍ଟମୀରେ ତ ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ହୁଏ। ଆମ ଘରେ ବି ଆଜି ଏଣ୍ଡୁରି ପିଠା ହେଉଛି। ମସ୍ତ ଏଣ୍ଡୁରି ପିଠା। ଆମ ଘରେ ତ ମମି କରୁଥିଲା, ମୁଁ ଖାଉଥିଲି। ଏଥର ଆଗରୁ ତ ମାମା କରୁଥିଲା, ମୁଁ ଖାଉଥିଲି। ଏବେ ଆମ ସିଲୁ ତିଆରି କରିବ, ଆଜି ମୁଁ ଖାଇବି। ମୁଁ ଖାଇବା ପାଇଁ ଯେଉଁ ପିଠା ଆଣ ଯେଉଁ ଆମର ପୁର ଫୁର କରିଥିଲେ, ମୁଁ ଦେଖିକି ପୁରା ଲୋଭେଇ ଯାଇଛି। ମୁଁ କହିଲି ଯେତେ ଶୀଘ୍ର ପାଉଛି କରିଦିଅ, ମୁଁ ଖାଇବି। ନଡ଼ିଆ କୋରା ଚାଲିଛି, ଏଣ୍ଡୁରି ପିଠାର ପ୍ରସ୍ତୁତି ଚାଲିଛି। ଛେନା ବସିଛି ଏଇଟା। ପୁରା ଏକା ପ୍ରୋସେସିଂରେ ଅଛି। ଛେନା ହେଇଗଲାଣି, ପତ୍ର ବି ରହିଗଲାଣି। ଆ ଜମିଲା ଆଜି। ଆଉ ଲାଗୁଛି ଭଲ ମିଠା ଅଛି। ଠିକ ଅଛି ମିଠା। ଆମର ଏଇନା ପିଠା ଚାଲିଛି। ଏଇଟା ହେଉଛି ପୁର, ଏଇଟା ହେଉଛି ହଳଦୀ ପତ୍ର ପିଠା। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ଫାର୍ଷ୍ଟ ଟାଇମ୍। ଦେଖିବା କ'ଣ ହେଉଛି, କେତେ କ'ଣ ଟେଷ୍ଟ ହେଉଛି, ସମସ୍ତେ ଖାଇକି କହିଲେ ଜଣାପଡ଼ିବ। ରେଡି ହେଇଗଲା ପୁରା, ଆଉ ଖାଇବା ଏକା। ଆଉ ଖାଉଛି। ମିଠା ଠିକ ଅଛି? ବଢ଼ିଆ ମିଠା, ପରଫେକ୍ଟ ଟେଷ୍ଟ, ଅଲଗା ଟାଇପ୍ର। ଖାଇବ ଯେ ଖାଇବାକୁ ଆସୁନାହାନ୍ତି ଖାଇବେ। ଆପଣମାନେ ଭାବୁଥିବେ ଯେ ପ୍ରଥମାଷ୍ଟମୀରେ ଆମେ ନୂଆ ଡ୍ରେସ୍ କାହିଁ ପିନ୍ଧିନୁ। ପ୍ରଥମ ଜିନିଷ ରହିଲା ଯେ ନୂଆ ଡ୍ରେସ୍ଟା କେବଳ ବଡ଼ମାନେ ହୁଅନ୍ତି, ବଡ଼ ଭାଇ ଭଉଣୀମାନେ ହୁଅନ୍ତି, ଆଉ ସେମାନେ ନୂଆ ଡ୍ରେସ୍ ପିନ୍ଧିବେ, ଖାଇବେ। ଆଉ ଆମେ ତ ସାନ ଦୁଇ ଜଣ ଅଛୁ। ମୁଁ ବି ସାନ ଅଛି, ସିଲୁ ବି ସାନ ଅଛି, ଆଉ ମୋର ବଡ଼ ଭଉଣୀ ଅଛି, ସିଲୁର ବଡ଼ ଭଉଣୀ ଅଛି। ତ ସେଥିପାଇଁ ବଡ଼ ଭଉଣୀମାନେ ଖାଇ ସବୁ ପିନ୍ଧିଛନ୍ତି, ଆମେ କିଛି ପିନ୍ଧିନୁ। ଆମେ ଖାଲି ପିଠା ଖାଇକି ମନ ଶାନ୍ତି କରିଦେଇଛୁ। ଆଉ ଠିକ୍ କହୁଛି ଭାଇ ଜିନିଷ, ଆଉ କ'ଣ କରିବା?